कर्मयोग कौन? कर्मयोग ହେଉଛି ଦୁଇଟି ଶବ୍ଦର ସମାହାର। ପ୍ରଥମ ହେଉଛି କର୍ମ ଆଉ ଦ୍ୱିତୀୟଟି ହେଉଛି ଯୋଗ। ତେବେ କର୍ମର ଅର୍ଥ କ'ଣ ଆଉ ଯୋଗର ଅର୍ଥ କ'ଣ? ସଂସାରର ସମସ୍ତ ଗତି ଆଉ ସ୍ଥିତି କର୍ମର ଅନ୍ତର୍ଭୁକ୍ତ। ଅର୍ଥାତ୍ ଯେକୌଣସି ବି କାମ ଆମେ କରୁ ତାହା କର୍ମ ଅଟେ, ଅତି ସାଧାରଣ ଭାଷାରେ। ତେବେ ଯୋଗ ପୁଣି କ'ଣ? ଯୋଗର ଅର୍ଥ କ'ଣ ବ୍ୟାୟାମ ଅଥବା କିଛି ଶାରୀରିକ ଓ ମାନସିକ କର୍ମ? ଯୋଗକୁ ନେଇ ଏମିତି ଅନେକ ଭ୍ରାନ୍ତି ଲୋକମାନଙ୍କ ମନରେ ଅଛି। ତେବେ ସରଳ ଭାଷାରେ ଯୋଗର ଅର୍ଥ ହେଉଛି ଯୋଗ କରିବା ବା ମିଶାଇବା। ଅତଏବ କର୍ମଯୋଗର ଅର୍ଥ କର୍ମକୁ ମିଶାଇବା ନିଜ ସହିତ। କର୍ମ ସହ ଏକାକାର ହୋଇଯିବାକୁ କର୍ମଯୋଗ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର 2ୟ ଅଧ୍ୟାୟର 47ତମ ଶ୍ଲୋକରେ କହୁଛନ୍ତି ଯେ କେବଳ କର୍ମ ହିଁ ତୁମର ଅଧିକାରଭୁକ୍ତ, କିନ୍ତୁ କର୍ମଫଳ ନୁହେଁ। ତେଣୁ ନା ତ ତମେ କର୍ମଫଳ ବିଷୟରେ ଚିନ୍ତା କରିବା ଉଚିତ, ନା ହିଁ କର୍ମକୁ ତ୍ୟାଗ କରିବା ବିଷୟରେ ଭାବିବା ଉଚିତ। ତେବେ ଏଠି ପ୍ରଶ୍ନ ଆସିପାରେ ଯେ ଫଳକୁ ଆଶା ନ କରି କର୍ମ କେମିତି ସମ୍ଭବ? ଏଥିରେ କ'ଣ ସଫଳତା ପ୍ରାପ୍ତ ହୋଇପାରିବ? ଏହି ପ୍ରଶ୍ନ ଅଧିକାଂଶ ଲୋକଙ୍କ ମନରେ ଉଠିପାରେ। ତେବେ ଏହାର ଉତ୍ତର ବହୁତ ସରଳ। କୌଣସି ବି କାମ କରିବା ସମୟରେ ଆମେ ଯଦି ଅନ୍ୟ କିଛି ଭାବିବା, ତେବେ ସେହି କାମ ଉପରେ ଆମର ସମ୍ପୂର୍ଣ୍ଣ ସମର୍ପଣ ରହିବନି। ଉଦାହରଣ ସ୍ୱରୂପ ଇସ୍କନର ସଂସ୍ଥାପକ ଶ୍ରୀଲା ପ୍ରଭୁପାଦ କହନ୍ତି ଯେ ମୁଁ ପାଣି ପିଇଲା ବେଳେ କେବଳ ପାଣି ହିଁ ପିଏ। ୟାର ମାନେ ହେଉଛି ଯେଉଁ କାମ ଆମେ କରିବା ତାକୁ ପୁରା ସମର୍ପଣ ସହିତ କରିବା ଉଚିତ। ଯଦି ଆମେ କିଛି ପଢ଼ିବାକୁ ବସିବା, ତେବେ ସେହି ସମୟରେ କେବଳ ପଢ଼ିବାରେ ହିଁ ମନ ଦେବା। ସେହି ସମୟରେ ଏଇଆ ଭାବିବାନି ଯେ ପଢ଼ିଲେ କ'ଣ ହେବ, ମାନେ କର୍ମଫଳ ବିଷୟରେ ଆଦୌ କିଛି ଭାବିବାନି। ଆମେ ସଫଳତା କାହିଁକି ପାଇବାକୁ ଚାହୁଁ? ପ୍ରକୃତରେ ମନକୁ ଖୁସି ରଖିବା ପାଇଁ ହିଁ ଆମେ ସଫଳତା ପାଇବାକୁ ଚାହୁଁ। ତେବେ ସେଥିପାଇଁ ତ ଯଦି ଆମେ ସଫଳତା ନ ପାଉ ଆମେ ଦୁଃଖୀ ହେଇଯାଉ। ସେଥିପାଇଁ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ କର୍ମଫଳ ବିଷୟରେ ଆଦୌ ଭାବିବା ଉଚିତ ନୁହେଁ। ନା ସଫଳତା ପାଇଁ ମନରେ ଉତ୍ସାହ, ନା ବିଫଳତାର ଭୟ ମନରେ ଆସିବା ଦରକାର। ଏହା ହେଲେ ସଫଳତା ମିଳୁ କି ନ ମିଳୁ ମନ କେବେ ବି ଅଶାନ୍ତ ରହିବନି। ଏହାକୁ ହିଁ ପ୍ରକୃତ କର୍ମଯୋଗ କୁହାଯାଏ। କର୍ମଫଳକୁ ଈଶ୍ୱରଙ୍କ ଉପରେ ଛାଡ଼ି ହିଁ କର୍ମରେ ଏକାଗ୍ର ହେବା କର୍ମଯୋଗ।